କିନ୍ତୁ ଶୃଙ୍ଖଳା ସେତିକି ବେଳେ କାମ ଦିଏ ଯେତେବେଳେ ଦଳରୁ ଚାଲିଗଲା ପରେ ସେ ଲୋକ ଅନୁଭବ କରିବ ଯେ ମୋର ସବୁ ଚାଲିଗଲା। ବର୍ତ୍ତମାନ ଯେଉଁମାନେ ବିଜେଡିରେ ଅଛନ୍ତି ଅଧିକାଂଶ ଯଦି ପଚାରିବେ ଏଇ ବ୍ୟବସ୍ଥା ଭିତରେ ସେମାନଙ୍କ ଭବିଷ୍ୟତର ସ୍ୱପ୍ନ ସେ ଦେଖିପାରୁନାହାନ୍ତି। ବିଜେଡିରେ ଅଛନ୍ତି, ବହୁତ ଦିନ ହେଲା ଅଛନ୍ତି, 24 ବର୍ଷ କ୍ଷମତା ଥିଲେ, ତାର ଉପଭୋଗ କରିଛନ୍ତି, କିନ୍ତୁ ଏବେ ଗଲେ କୁଆଡ଼େ ଯିବେ? ତାଙ୍କର ଭବିଷ୍ୟତ ଭିତରେ କ'ଣ? ଯେଉଁମାନେ ୟଙ୍ଗର ରାଙ୍କରେ ଅଛନ୍ତି, ସିନିୟର ଲୋକଙ୍କ କଥା ଭିନ୍ନ ହେଇପାରେ, କୁଆଡ଼େ ଯିବେ? ଏଇ ଦଳେ ରହିଲେ ମାନେ ତାଙ୍କର ଭବିଷ୍ୟତ କ'ଣ? କାରଣ ସେମାନେ ନବୀନ ପଟ୍ଟନାୟକ ନିର୍ଭର କରିକି ସବୁ ଥିଲେ। ଦଳର କ୍ଷମତା ଥିଲା, କ୍ଷମତା ବେଳେ ତ ଯାଇପାରିବେନି। ଖାଲି ତ କ୍ଷମତା ଦଳର ନଥିଲା, ସରକାର ଥିଲା, ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ। ଆପଣ କିଛି ବିରୁଦ୍ଧରେ ଗଲେ ନଟଲି ଆପଣ ଦଳରୁ ଯିବେ, ଆପଣ 5ଟା ମାମଲା ବି ହେଇଯିବ ଆପଣଙ୍କ ନାଁରେ। ସେ ତ ଆଉ ନାହିଁ। ବର୍ତ୍ତମାନ କଥା ହେଉଛି କ୍ଷମତା ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିକି ଆଗାମୀ ଭବିଷ୍ୟତ ସେମାନେ ଦେଖିବାର କୌଣସି ସମ୍ଭାବନା ବି ନାହିଁ, ତାଙ୍କର ବୟସ ସ୍ୱାସ୍ଥ୍ୟ ଯାହା। ତେଣୁ ଶୃଙ୍ଖଳାଟା କାହା ପାଇଁ ହେବ? ଯଦି ଦଳର ଷ୍ଟ୍ରକ୍ଚରଟାକୁ ସେ ଠିକ୍ କରିଦିଅନ୍ତେ। ବର୍ତ୍ତମାନ ଗୋଟେ ଷ୍ଟ୍ରକ୍ଚର ଠିକ୍ କରିବାକୁ ଯେଉଁ କମିଟି କରିଛନ୍ତି ଆପଣ ଦେଖିଲେ, ଉପସଭାପତି, ସେକ୍ରେଟାରୀ, ଆପଣ ଗଣିପାରିବେନି, ହିସାବ କରିପାରିବେନି। ଏତେ ଶୃଙ୍ଖଳା ରହିବ? ତାମାନେ ସମସ୍ତଙ୍କୁ ଭୟ କରୁଛନ୍ତି, କାଲି କିଏ କୁଆଡ଼େ ଚାଲିଯିବ, ସମସ୍ତଙ୍କୁ ରଖିଦେବା। କେଉଁଝର ଜିଲ୍ଲାରୁ ଏତେ, ଅମକ ଜିଲ୍ଲାରୁ ଏତେ, ବର୍ତ୍ତମାନ ତାର ଗଣିପାରିବେନି। ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣ ହିସାବ କଲେ ବି ପାଇବେନି କେତେ ହେଇଛନ୍ତି। ତାମାନେ ଯେଉଁଠି ବିଶୃଙ୍ଖଳା ଏଇଭଳି ଆସେ ସେଠି ଏଇଭଳି କରାଯାଏ। ଏ ଶୃଙ୍ଖଳା ନିୟନ୍ତ୍ରଣ କରିବା ଲୋକ କିଏ? ଶୃଙ୍ଖଳା କମିଟି ନୁହଁ ଆଜ୍ଞା। ଶୃଙ୍ଖଳା କମିଟି କ'ଣ ଡରିବେ? ନବୀନ ପଟ୍ଟନାୟକଙ୍କୁ ଡରିବେ। ସୁପ୍ରିମୋ ବାହାର କରିଦେବେ। ସେ ଭୟ ଆଉ ନାହିଁ। ଯିଏ ବାହାରିଗଲା ସେ ଭାବୁଛି ମୁକ୍ତ ପାଇଗଲି ମୁଁ ଆଦିରୁ, ମୋର ଅନ୍ୟ ଅପସନ୍ ମୁଁ ଖୋଜିପାରିବି। ତାହେଲେ ବାହାର କରିଦେଲେ। ଏହା ଭିତରେ ମଧ୍ୟ ଭବିଷ୍ୟତ ନିରାପଦ ନୁହେଁ, ମାନେ ଭବିଷ୍ୟତ ସେପରି ଉଜ୍ଜଳ ଜଣାପଡ଼ୁନି। ଏବେ ତ ଅନ୍ଧକାର ଭିତରେ ଅଛି। ତେଣୁ ସେଠି ଶୃଙ୍ଖଳା କାମ କରିବନି। ଶୃଙ୍ଖଳା କାମ କରିବ ବଡ଼ ଦଳ ଯଦି କାଲି ଏ ଦଳର ଭବିଷ୍ୟତ ନେଇକି ଯଦି ପରିକଳ୍ପନା ଠିକ୍ କରିପାରିବେ, ନବୀନ ପଟ୍ଟନାୟକ ନିଜକୁ ସେଠାରେ ନ ରଖି ଅନୁମାନକୁ ଆଣିବେ ଯେ ହଁ ରାଜନୈତିକ ଦଳ କ'ଣ ଜଣେ ବ୍ୟକ୍ତି ଚାଲିଗଲା ପରେ ଦଳ ଚାଲୁନି କି? ଚାଲିପାରିବ। କିନ୍ତୁ ସେ ବ୍ୟବସ୍ଥା କରିଛନ୍ତି କି ଦଳ ଭିତରେ? କରିନାହାନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ଆମେ କେମିତି ରହିବୁ? ତେଣୁ ଯିଏ ବାହାରିଗଲେ ଶୃଙ୍ଖଳାକୁ ଡରୁନାହାନ୍ତି ଏଇ ସକାଶେ, କାରଣ ଦଳରୁ ଚାଲିଗଲେ କେହି ଗୋଟେ ଅସୁବିଧାରେ ପଡ଼ିଯିବେ ସେ କଥା ଭାବୁନାହାନ୍ତି, ବରଂ ତା ପାଇଁ ଅପସନ୍ ଖୋଲିଯିବ ଏ କଥା ସେ ଭାବୁଛନ୍ତି। ନାଇଁ କାର୍ଯ୍ୟାନୁଷ୍ଠାନ, ମୁଁ ତ କହିଲି କାର୍ଯ୍ୟାନୁଷ୍ଠାନକୁ ବସ୍ତୁତ କେହି ଭୟ କରୁନାହାନ୍ତି। ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ସିଏ ଭାବୁଛି ମୋ ପାଇଁ ଗୋଟେ ଅପସନ୍ ଖୋଲିଗଲା, ମୁଁ ଆଉ କୁଆଡ଼େ ଯାଇପାରିବି। ଡରିବେ କାହିଁକି? କାହିଁକିନା ଇଏ ସରକାର ବ୍ୟବସ୍ଥାରେ ଇଏ ଆଉ ଦବାର କିଛି ନାହିଁ। ଯେଉଁମାନେ ଏମ୍ଏଲ୍ଏ ହେଇଛନ୍ତି, ବାକି ଯେଉଁମାନେ ଏମ୍ଏଲ୍ଏ ନ ହେଇଛନ୍ତି ସେ କ'ଣ ହେବେ? ତାଙ୍କୁ କିଛି ଥଇଥାନ କରିପାରିବେ କିଏ? ଆଉ ଦଳର କ'ଣ ବି ଏମିତି ଆକର୍ଷଣୀୟ କାର୍ଯ୍ୟକ୍ରମ ଅଛି ଯାହାକୁ ନେଇକି ଆପଣ ବଞ୍ଚିପାରିବେ? ମୋତେ କୁହନ୍ତୁ। ଆପଣ ଦଳର ଜଣେ ସଦସ୍ୟ, ଆପଣ ଦଳ ଶୃଙ୍ଖଳା ସହିତ ଅଛନ୍ତି, ଆପଣ କ'ଣ ଏବଂ ଆପଣଙ୍କର ଗୋଟେ ଭବିଷ୍ୟତ ଅଛି, ଆପଣ ଚିନ୍ତା କରୁଛନ୍ତି। ଆପଣ ଏଇ ଦଳ ଜରିଆରେ ରହିକି ଆପଣ ଭବିଷ୍ୟତ ସୁରକ୍ଷିତ କରିପାରିବେ ଏଭଳି ସମ୍ଭାବନା କେଉଁ କର୍ମୀମାନ ଭିତରେ ଅଛି ମୋତେ କହିବେ? ଯଦି ନାହାନ୍ତି, ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ହେଲେ କିଛି ଅସୁବିଧା ନାହିଁ, ଆଉ ଗୋଟେ ଅପସନ୍ ଖୋଲିବ ତା ପାଇଁ। ଏଇଆ ହେଇଛି କଥା। ତେଣୁ ଆଉ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କଲେ ସମସ୍ତଙ୍କୁ ବାହାର କରିବେ। ବାହାର କଲେ ବି ଦଳ ରହିବ କ'ଣ? କାହାକୁ ନେଇ ରହିବ? କେଉଁ ପର୍ପସରେ ରହିବ? ସେଇଟା ବି ସ୍ଥିର ନୁହଁ ନା। ନବୀନ ପଟ୍ଟନାୟକଙ୍କ ବୟସ ଆଉ ସ୍ୱାସ୍ଥ୍ୟ ଏଇଟା ସବୁଠୁ ବଡ଼ ବିପଦ ବର୍ତ୍ତମାନ ହେଇଛି। କାହିଁକିନା ଦଳ ପାଖରେ ଆଉ କୌଣସି କାର୍ଯ୍ୟକ୍ରମ, ଚିନ୍ତା, ନୀତି ନାହିଁ। ସେଇଟା ଥୁଅନ୍ତୁ। ଦଳ ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ ଆଙ୍କରି ଇଏ ଚାଲିଗଲେ ମଧ୍ୟ ଏମାନେ ଅଛନ୍ତି, ଆମେ ରହିବା। ଏଇ କଥା କହିବାକୁ କିଏ ଲୋକ ଚା ଭିତରେ ଅଛନ୍ତି କି? ନାହାନ୍ତି।